ନମସ୍କାର ସମସ୍ତଙ୍କୁ, ଶୁଭରାତ୍ରି। ଆଜି ଆପଣମାନଙ୍କ ପାଇଁ ଗୋଟେ ନିବେଦନ ଆସିଛି। କବିତାର ଶୀର୍ଷକ ଗଣିତ। କଥାରେ ଅଛି, ଜୀବନଟା ଏକ ସାହିତ୍ୟ, ଆଉ ଯେଉଁଠି ଥାଏ ସାହିତ୍ୟ ସେଇଠି ଅଛି ଗଣିତ। ତ ଗଣିତ ବିନା ଜୀବନର ମୂଲ୍ୟ କ'ଣ? ଆସନ୍ତୁ ଶୁଣିବା ଗଣିତ। ଜୀବନଟା ଏକ ନାଟକ, ଆଉ ଆମେ ସବୁ ଅଭିନେତା। କେତେ ଦୃଶ୍ୟ ଆମ ପାଇଁ ଅଛି, ଜାଣିଛି କିଏ ସେ କଥା? ଅଭିନୟ କରି ଜଣାପଡ଼େ ନାହିଁ, ନାଟକ ତ ସରିଯାଏ। ରାତି ଶେଷରେ ରଙ୍ଗ ଛଡ଼ାଇଲେ ପରିଚୟ ଆସିଯାଏ। ଅଭିନୟ ଯଦି ହୃଦୟକୁ ଛୁଏଁ, ଲୋକ ଖୋଜନ୍ତି ତାହାକୁ। ବାଟରେ ଘାଟରେ ଦେଖିଲେ ଡାକନ୍ତି ଅଭିନୀତ ନାମଟିକୁ। ଅଭିନୟରେ ପୂରିଥାଏ ଯଦି ଜୀବନ ସାହିତ୍ୟ କଥା, ନାଟକ ଦେଖିକି ଦର୍ଶକମାନଙ୍କ ଦୂର ହୁଏ ସବୁ ବ୍ୟଥା। ଜୀବନଟା ପୁଣି ଏମିତି ନାଟକ, ସାହିତ୍ୟ ଅଛି ସେଥିରେ। ବିଜ୍ଞାନ ଇତିହାସ ଖୋଜିବ ଯିଏ, ପାଇବ ସେ ଭରପୁରେ। ବିଜ୍ଞାନର ସ୍ଥିତି ନଥାଏ ସେଠି ତ ଗଣିତକୁ ଛାଡ଼ିଦେଲେ। ଜୀବନ ଇତିହାସ ଲେଖା ହୁଏ ନାହିଁ ଗଣିତ ଭୁଲ ହେଲେ। ପ୍ରତ୍ୟେକ କାର୍ଯ୍ୟରେ ସାହିତ୍ୟ ଗଣିତ ଦରକାର ହୁଏ ପରା। ଏହି ଭାବେ ଯଦି କାର୍ଯ୍ୟ କରାଯାଏ, ଚାଲଇ ଜୀବନଧାରା। ଧାନ ଗଦା ବେଳେ ସାହିତ୍ୟ ସହିତ ଖୋଜା ପଡ଼େ ପୁଣି ତାକୁ। ଗଣିତ ବିନା କିଛି ହୁଏ ନାହିଁ, ପଚାର ଯାଇ ଲକ୍ଷ୍ମଣ ସେଠୀଙ୍କୁ। 80 ବରଷରେ କାର୍ଯ୍ୟ କରୁଥିଲେ ଦେଖୁଥିଲି ମନ ଭରି। କାର୍ଯ୍ୟ କରୁଥିଲେ ଏତେ ଯତ୍ନରେ, ନହେବ କିଏ ତ ସରି। ପଚାରିଲି ଯେବେ ତାଙ୍କୁ ଯାଇ ଏ ସୁନ୍ଦର କାର୍ଯ୍ୟର ରହସ୍ୟ, ବତାଇଲେ ସେ ମୋତେ, ସବୁଠି ଅଛି ଗଣିତ ସଙ୍ଗେ ସାହିତ୍ୟ। ସେଇଦିନୁ ମୋର ଗଣିତ ବିଷୟ ମନରେ ଉଦ୍ରେକ ହେଲା। ଦିନ ପରେ ଦିନ, ମାସ ପରେ ବର୍ଷ, ଗଣିତ ପ୍ରେମ ବଢ଼ିଲା। ଗଣିତ ଯଦି ଭୁଲ ହୋଇ ଜୀବନଟା ହୁଏ ସ୍ୱାଦବିହୀନ। ସାହିତ୍ୟ ଆଉ କାମରେ ଲାଗେନି, ମୂଲ୍ୟହୀନ ପରା ଜୀବନ। ଗଣିତ ହେଉଛି ଜୀବନ ସାହିତ୍ୟ, ଏ କଥାଟା ପୁରା ସତ୍ୟ। କାର୍ଯ୍ୟ ସବୁ ହୁଏ ଅସମ୍ପୂର୍ଣ୍ଣ ଯଦି ଜୀବନେ ନଥାଏ ଗଣିତ। ଧନ୍ୟବାଦ। ଆଶା କରୁଛି ଗଣିତ କବିତାଟି ଆପଣଙ୍କ ମନକୁ ଛୁଇଁବ। ଆଉ ଅନୁରୋଧ ରଖିବି, ଆପଣମାନେ କବିତା ଉପରେ କମେଣ୍ଟସ୍ ଦେବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।